ଅଟଇ ଜାତୀୟ ଫଳ ଆମ୍ବ ତ ଅଟଇ ଜାତୀୟ ଫଳ ବିଷ ହଳଦିଆ ହେଲେ ପାକଳ ବିଷ ହଳଦିଆ ହେଲେ ପାକଳ ଫଳ ମଧ୍ୟରେ ସେ ରଙ୍ଗଟା ଫଳ ମଧ୍ୟରେ ସେ ଅଟଇ ରାଜା ଖାଇବାକୁ ଲାଗେ ବହୁତ ମଜା ଖାଇବାକୁ ଲାଗେ ବହୁତ ମଜା ଜାତୀୟ ଫଳ କଣ ହେଲା? କଣ ହେଲା? ବାଘଟି ଅଟଇ ଜାତୀୟ ପଶୁ ବାଘ ତ ଅଟଇ ଜାତୀୟ ପଶୁ ଦେଖିବାକୁ ଲାଗେ ସେ ଭାରି ଭୟଙ୍କର ଦେଖିବାକୁ ଲାଗେ ଭାରି ଭୟଙ୍କର ବଣେ ବଣେ ବୁଲେ କରି ଗର୍ଜନ ବଣେ ବଣେ ବୁଲେ କରି ଗର୍ଜନ ଅଣ ଜୀବଜନ୍ତୁ କରେ ଭୋଜନ ଅଣ ଜୀବଜନ୍ତୁ କରେ ଭୋଜନ ଅଣ ଜୀବଜନ୍ତୁ କରେ ଭୋଜନ ତାହେଲେ ପିଲାମାନେ ଆମ ଜାତୀୟ ପଶୁ କଣ ହେଲା? କଣ ହେଲା? ମୟୂର ଅଟଇ ଜାତୀୟ ପକ୍ଷୀ ମୟୂର ଅଟଇ ଜାତୀୟ ପକ୍ଷୀ ଆନନ୍ଦରେ ନାଚେ ମେଘକୁ ଦେଖି ଆନନ୍ଦରେ ନାଚେ ମେଘକୁ ଦେଖି ଦେଖିବାକୁ ଲାଗେ କେଡ଼େ ସୁନ୍ଦର ଦେଖିବାକୁ ଲାଗେ କେଡ଼େ ସୁନ୍ଦର ପକ୍ଷୀ ମଧ୍ୟରେ ସେ